ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଇଛୁ ଆଜି ଗୋଟେ ନୂଆ ଫାର୍ମ ବୁଲିବାକୁ, ଯୋଉଟା ଆମର ଭାଟପଡ଼ାରେ ଟୁନାଇଙ୍କର ଫାର୍ମ। ଚାଲନ୍ତୁ ବୁଲି ଦେଖିବା। ଭାଉଜ ନମସ୍କାର। ନମସ୍କାର। ଆମେ ଆଇଛୁ ଆପଣଙ୍କ ଫାର୍ମ ଦେଖିବାକୁ ଟିକେ। ଆସୁନାହାନ୍ତି, ଚାଲ। ଭାଉଜ, ପ୍ରଥମେ ଆପଣଙ୍କ ଆଡ୍ରେସ୍ ଟିକେ କହିବେ ଭିଉଅର୍ସ ମାନଙ୍କ ପାଇଁ। ଆମ ଘରଟା ହେଉଛି ଭାଟପଡ଼ା, ରାଜନଗର ବ୍ଲକ, ଭାଟପଡ଼ା ଗାଁ। ଆମେ କୁକୁଡ଼ା ଚାଷ କରିକିରି ଚଳୁଛ। ଆଜ୍ଞା, ଏଇଟା କ'ଣ ଏ ଛୁଆ କେତେ ଦିନ କ'ଣ ହେଲେଣି? ଛୁଆ ଆମର ଏବେ 27 ଦିନ ହେଇଛନ୍ତି। ଛୁଆଟା 27 ଦିନ ପ୍ରାୟ କେତେ ଗ୍ରାମ କ'ଣ ହେଇଗଲେଣି? 27 ଦିନରେ ଆମେ 800ରୁ 900 କରିଛ। ଆଚ୍ଛା ଆଚ୍ଛା, ଇଏ କେତେ ମାନେ ଆର ରେଟ୍ କ'ଣ କେତେ ଥିଲା ଯେତେବେଳେ ଆଣିଲେ? ଚିକ୍ସଟା ଆମକୁ ପଡ଼ିଥିଲା 35 ଟଙ୍କା। ତାପରେ ଆମେ ଦାନା ନେଇକିରି ଛୁଆ, ଖାଲି ଛୁଆ ନୁହଁ ଯେ ବଢିବ, ବଢିଯିବ, ଦାନା ନେଇ ଛୁଆ। ଆମେ ପ୍ରଥମେ ଜାଫା ଦାନା ଦଉଥିଲୁ, ତାପରେ ପଶୁପତି ଦାନା ଦେଲୁ। ପଶୁପତି ଆଉ ଜାଫାର ଦେଖିନୁ ମାନେ ଫରକଟା। ଏବେ ଆମେ ସପନ ଫିଡ୍ସ ଦଉଛ। ସପନ ଫିଡ୍ସ ଦଉଛ। ଆମର ଏଇ ମୂଳ ବସନ୍ତ ଗାଁର ବବରୁବାନ ରାଉତ ବୋଲି ଆମ ଯୋଉ ଦାନା ଦଉଛନ୍ତି, ଡିଷ୍ଟ୍ରିବ୍ୟୁଟର ଡିଲର, ତାଙ୍କଠୁ ଆଣୁଛ। ସପନ ଫିଡ୍ସ ଦାନାରେ ଭଲ ୱେଟ୍ ହଉଛି। 27 ଦିନରେ ଆମେ 800ରୁ 900 ଗ୍ରାମ କରିପାରୁଛୁ। ଆଚ୍ଛା ଆଚ୍ଛା, ତାଙ୍କର କଣ୍ଟାକ୍ଟ ନମ୍ବର ଅଛି କ'ଣ ଦେଇପାରିବେ? ଅଛି। ଆଚ୍ଛା, ପରେ ଟିକେ କଣ୍ଟାକ୍ଟ ନମ୍ବର ଦେବେ, ଆମେ ତାକୁ ଡିସ୍କ୍ରିପସନ ଦେଇଦେବୁ। ତ ସେମାନେ କ'ଣ କେତେ ନେଉଛନ୍ତି ଦାନା ରେଟ୍ କେତେ କ'ଣ ଅଛି? ଦାନା ସବୁଠାରୁ ହାଇ କ୍ୱାଲିଟି ଦାନା ଏଟା, ଜାଫା ଠାରୁ ମାନେ ଭଲ ଦାନା। ଜାଫାଟା କମ୍ପାନୀ ଦାନା ହେଲେ ବି ଆମର ଏ ଦାନାଟା ସବୁଠାରୁ ଭଲ ଦାନା। ସେ ଦାନା ନେଇ ଛୁଆ। ଆଚ୍ଛା, ସେ କ'ଣ ଦାନା ଦଉଛନ୍ତି ନା ଛୁଆ ବି ସପ୍ଲାଇ କରୁଛନ୍ତି? ନାଇଁ, ଦାନା ଦଉଛନ୍ତି। ଖାଲି ଦାନା, ଫିଡ୍ସ ଫିଡ୍ ତାଙ୍କର ତ। ଆଚ୍ଛା, ଇଏ ଯୋଉ ଆମର ଯୋଉ କଲବାଡ଼ ପକେଇଛନ୍ତି, କଲବାଡ଼ କେତେ ବଡ ହବାକୁ, 2 କେଜି ହବ କେତେ ମିନିମମ୍ ଟାଇମ୍ ନେଉଛନ୍ତି? ଆମକୁ 2 ମାସ ଲାଗୁଛି। 2 ମାସ ଲାଗୁଛି। 2 ମାସରେ ଆମେ 2.5 କିଲୋରୁ 3 କିଲୋ ପର୍ଯ୍ୟନ୍ତ କରିପାରୁଛୁ 2 ମାସରେ ଦାନା ନେଇକିରି। ଛୁଆଟା ଯେହେତୁ ଖାଦ୍ୟର ଦ୍ୱାରା ଇଏ ଭଲ ୱେଟ୍ ହଉଛନ୍ତି। ଆଚ୍ଛା ଆଚ୍ଛା, ଆକୁ କ'ଣ କେତେ ଲେଖା ବିକୁଛନ୍ତି ପ୍ରାୟ ଯୋଉ କେଜି ବଡ ହେଲେ? ବଡ ହେଲେ ବିକୁଛ ତ ଏଇଗୁଡ଼ା ସବୁ। ଏବେ ଯୋଉ ଆମେ କମ୍ପାନୀ ନୁହଁ ତ, ଆମେ ନିଜେ ସ୍ୱଅର୍ଜିତରେ କରିଛ, ଯାହାକି ଆମେ ନିଜ ହାତରୁ ପଇସା ପକେଇ କରିପାରୁଛ ଏଗୁଡ଼ା। ସେ ପାଇଁ ଆମେ ବାହାରେ ଅଧିକା ରେଟରେ ବିକି ପାରୁଛ। ବିକିବା ଦ୍ୱାରା ଆମେ ଟିକେ ଭଲ ପ୍ରଫିଟ ପାଉଛୁ ଆଉ। ଆଚ୍ଛା, ଆପଣ ଟୋଟାଲ 10,000 ଫାର୍ମ? 10,000 ଫାର୍ମ, ଆଉ ଆମେ ନିଜେ ହିଁ ସବୁ ସବୁ ମ୍ୟାନେଜମେଣ୍ଟ କରୁଛ। ଆମର ଏଇଟା କମ୍ପାନୀ ନୁହଁ, ନିଜେ ପକେଇ ନିଜେ ଉଠେଇ ବିକି। ଆର ଭ୍ୟାକ୍ସିନ କ'ଣ କେମିତି କରୁଛ? କୌଣସି ରୋଗ? ଭ୍ୟାକ୍ସିନ ଆମର ଅଛି, ଆଙ୍କର 7 ଦିନିଆ ଗୋଟେ ଭ୍ୟାକ୍ସିନ ଅଛି। 7 ଦିନିଆ ଭ୍ୟାକ୍ସିନରେ ଆମେ 7 ଦିନ ଗୋଟେ, ତାପରେ 14 ଦିନିଆ ଗୋଟେ, 3ଟା ଭ୍ୟାକ୍ସିନ ଆମର ରହୁଛି। 21 ଦିନ ପର୍ଯ୍ୟନ୍ତ ଭ୍ୟାକ୍ସିନ ଦେଇଥିବେ। ଆଜ୍ଞା, 3ଟା ଭ୍ୟାକ୍ସିନ ଦେବାକୁ ପଡୁଛି ଆପଣଙ୍କୁ। ତାପରେ ଆଉ କୌଣସି ରୋଗ ବେମାର ହଉନାହାନ୍ତି? ନାଇଁ, ଭ୍ୟାକ୍ସିନ ଦେଲେ, 3ଟା ଭ୍ୟାକ୍ସିନ ଦେଲା ପରେ କୌଣସି ଆଙ୍କୁ ବେମାର ଆଟାକ୍ କରିବ ନାହିଁ। ଆଚ୍ଛା ଆଚ୍ଛା, ଏଟା ଆପଣଙ୍କ 2 ମାସରେ କମ୍ପ୍ଲିଟ ହେଇଯାଉଛି? ହଁ, 2 ମାସରେ କମ୍ପ୍ଲିଟ ହେଇଯାଉଛି। ଆଚ୍ଛା, ଏ ଯୋଉ ତଳେ ଯୋଉ ପକେଇଛନ୍ତି ଏଗୁଡ଼ା କ'ଣ? ଏଇ ମାନେ ଏଗୁଡ଼ା ଆମେ ଧାନ ଚୋପି ପକେଇ ପାରୁଛ, ଆଧରେ ପକେଇ ପାରିବେ ଆମର ଯୋଉ କାଠ ଗୁଣ୍ଡ, କର୍ତ୍ତ ଗୁଣ୍ଡ, ଏଗୁଡ଼ା ବି ପଡିପାରିବ। ତାର କ'ଣ କେତେ କଷ୍ଟ ଆଉଛି ଧାନ ତସୁ ଆଉ କର୍ତ୍ତ ଗୁଣ୍ଡ? ଏବେ ତ ସବୁ ରେଟ୍ ହବା ଦ୍ୱାରା ଆମେ ପ୍ୟାକେଟଟା 100 ଟଙ୍କାରେ ଆଣିକି ତଥାପି ଆମେ ପ୍ରଫିଟରେ ରହୁଛୁ। ଆର ପ୍ୟାକେଟର ମୂଲ୍ୟ 100 ଟଙ୍କା ରହୁଛି ତସୁର ମୂଲ୍ୟ। ନା, ମୁଁ ଗୋଟେ ପ୍ରଶ୍ନ ରହିବ, ସମସ୍ତ ପ୍ରାୟ କଣ୍ଟ୍ରାକ୍ଟ ଫାର୍ମିଂ କରୁଛନ୍ତି, ବ୍ରଏଲର ଫାର୍ମ, ଆପଣ ଏ କଲର ବାଡ଼କୁ କାହିଁକି ଆସିଲେ? କଲର ବାଡ଼ ଟିକେ ଅଧିକା ପଇସାରେ ବିକି ପାରୁଛ ଏକରେ, ଦୁଇରେ ଆଙ୍କର ଟ୍ରିଟମେଣ୍ଟ ଏତେ ନାହିଁ। ବ୍ରଏଲରଟା ହେଲେ ଆମର କ'ଣ ହଉଛି, ସବୁ ସମୟ ପାଇଁ ଆମେ ବ୍ରଏଲର ସାଙ୍ଗରେ ଯୋଖା ହେଇ ରହିଲୁ କୁକୁଡ଼ା କାମରେ। ରୋଗ ପ୍ରତି କମ ଟିକେ ରହୁଛି, ତାପରେ ପରିଶ୍ରମ ଟିକେ କଲର ବାଡ଼ ଟିକେ କମ ରହୁଛି। ଆଜ୍ଞା, ଆଚ୍ଛା ଆଚ୍ଛା, ତ ଆଉ ଗୋଟେ ଫାର୍ମ ଅଛି ସେଠି? ହଁ, ଆମେ ଏଇଟା ଦେଖିଲେ, ଆମେ ଛୋଟ କରିଛୁ ଆକୁ। ଇଏ 27ରୁ 28 ଦିନିଆ ଛୁଆ। ଆମେ ଦେଖେଇମୁ ଆମ ରେଡି ବାର୍ଡ, ଯାହାକି ବିକ୍ରି ହବାକୁ ଯାଉଛି। ଆଚ୍ଛା, ହଉ, ଠିକ ଅଛି, ଆସନ୍ତୁ। ଆସନ୍ତୁ ଯିବା ଅଲଗା ଆଉ ଗୋଟେ ଫାର୍ମକୁ ଯିବା। ସାରେ ଦାନାଟାକୁ ଟିକେ କରିବ। ଇଏ ଦାନା ଟିକେ ଦେଖେଇବେ। ଦାନା କମ୍ପାନୀ ନାଁ ଟିକେ ଦେଖାନ୍ତୁ। ଆମର Super super Gold. Gold starter, Sapan feeds. ଆଉ ଟିକେ ଡେସ୍କ୍ରିପସନ ଟିକେ ୟାଙ୍କ ନମ୍ବରଟା ନେଇକି ଭାଉଜଙ୍କ ଠାରୁ ଦେଇଦେବା, ଯାହାଫଳରେ ବାହାରିଯିବ। ଭାଉଜ, ଇଏ ତମର କେତେ ଦିନ ବାହାର ଏଇଟା ଯୋଉ କଲର? ଏଟା ଆମର 2 ମାସ ହେଇଗଲା। ଏ ରେଡି ବାର, ଆଜି କି କାଲି ଉଠି ପାରିବ। ଆଚ୍ଛା, ଆର ୱେଟ୍ ଏବେ ବିକ୍ରି ହେବାକୁ ରହିଛି। ୱେଟ୍ ଟା କେତେ ଅଛି ଏବେ? ଏଟା ୱେଟ୍ ଟା ତାର 2.5 କିଲୋରୁ 2700 ପର୍ଯ୍ୟନ୍ତ ୱେଟ୍ ଅଛି। ଆଚ୍ଛା, ଏବେ କଣ କେତେ ରେଟ୍ ଚାଲିଛି ଆପଣଙ୍କର? ଏବେ ତ ଆମେ ଲୋକାଲ ଲୋକାଲ ଫାର୍ମ ଯେହେତୁ ଲୋକାଲରେ ସବୁ କରିପାରୁଛ, ଲୋକାଲରେ ଆମେ ଆର ପ୍ରାଇସ୍ ରଖିଛ 150ରୁ 160 ପର୍ଯ୍ୟନ୍ତ ରଖିଛୁ। ଆଚ୍ଛା, ଆପଣଙ୍କ କିଏ ଏକା ସାଥିରେ ନେଇଯାଉଛନ୍ତି ନା ଘରୋଇ ଲୋକ ଆସି ନାଇଁ, ନେଉଛନ୍ତି? ଘରୋଇ ଲୋକ ବି ବିକ୍ରି କରିପାରୁଛ, ଅଧିକା ଟିକେ ପଇସା ପାଉଛ। ଆଉ ଡିଷ୍ଟ୍ରିବ୍ୟୁଟର ଆସିଲେ ଟିକେ କମ ପଇସାରେ ଦେଇପାରୁଛ। ଆଚ୍ଛା, ଡିଷ୍ଟ୍ରିବ୍ୟୁଟର ଏକାବେଳେ ଉଠେଇ ନେଇ ପଳେଇ ଯାଉଛନ୍ତି। ଆଚ୍ଛା, ସେ କୋଉଠିକା ଡିଷ୍ଟ୍ରିବ୍ୟୁଟର ଆଉଛନ୍ତି? ଆମ ଏଇଠି ନା ଆମର ୱେଷ୍ଟ ବେଙ୍ଗଲ? ଏ ପାଖାପାଖି ସବୁ ଡିଷ୍ଟ୍ରିବ୍ୟୁଟର ରହୁଛନ୍ତି। ଆଚ୍ଛା ଆଚ୍ଛା, ଆଉ ଗୋଟେ ଦେଖାନ୍ତୁ। ଆପଣଙ୍କର ଭାଉଜ, ଯୋଉ ଆମର ଯୋଉ 10,000 ଫାର୍ମ କରିଛନ୍ତି ଭଲ ବାଡ଼, ତା ଦେହରେ ମୋଟାମୋଟି ମନ୍ଥଲି କେତେ ଇନକମ୍ ଗୋଟେ? ମନ୍ଥଲି କିଛି ନହେଲେ ବି ଆମେ 2 ଲକ୍ଷ ପର୍ଯ୍ୟନ୍ତ ଇନକମ୍ କରିପାରିବୁ। କରିପାରୁଛନ୍ତି ଆପଣ? କାହିଁକିନା ଏଇ ପଚାରିବା କଥା ନୁହଁ, ଆକ୍ଚୁଆଲି ଆପଣଙ୍କୁ ପଚାରିଲେ କଣ ନାଇଁ, ନା ନାଇଁ, ଆପଣଙ୍କୁ ଦେଖି ଏଇଟା କିଛି ମହିଳା ମାନେ ସଶକ୍ତିକରଣ ନାଇଁ, ହେଇକି ମୁଁ ବି ସେମାନେ ନିଜେ ଚାହୁଁଛି ମୋଟିଭେଟ ମୋ କରିବେ। ଭଳିଆ ସମସ୍ତ ମହିଳା ଆମେ ବି ଆମେ ସେମିତି ବହୁତ ଖୁସି ହଅନ୍ତୁ। ଯେ ଆପଣ ଏତେ ବଡ ଫାର୍ମକୁ ସମ୍ଭାଳୁଛନ୍ତି, ତା ସହିତ ବାୟୋଫ୍ଲକ୍ ବି କରିଛନ୍ତି ସେପଟରେ, ଏପଟରେ ନିଜେ ପୋଖରୀ ରୋଜଗାର ଅଛି। କରି ସବୁ ଆକୁ ବିକିବାରେ ଆପଣଙ୍କୁ କୌଣସି ଇଏ ଅସୁବିଧା ହଉନି ନା? ନାଇଁ, ଅସୁବିଧା କିଛି ଆପଣଙ୍କର ମାନେ କେତେ ଦିନରେ ପ୍ରାୟ ସେଲିଂ, ମାନେ ବଡ ହବାରେ ସେଲିଂ କେତେ ଦିନ ଲାଗୁଛି ଆପଣଙ୍କୁ? ଆମକୁ 8-10 ଦିନ ଲାଗୁଛି ସେଲ୍ କରିବାକୁ। ଆଚ୍ଛା, ଆପଣଙ୍କର ସେଲିଂ କରିବାର କିଛି ଟ୍ରେଡର ଆସି ଅସୁବିଧା ନାହିଁ। ନେଇଯାଉଛନ୍ତି ତ ବଡ ବଡ ମାଲ ହଁ। ସବୁ? ହଁ। ଆଚ୍ଛା। ଟ୍ରେଡର ବାଲା ନେଉଛନ୍ତି, ଆମ ଲୋକାଲରେ ବି ନେଉଛନ୍ତି। ଆମ ଲୋକାଲ କାଉଣ୍ଟର ବି ଅଧିକା ପଇସାରେ ଆମେ ବିକି ପାରୁଛୁ। ଆଚ୍ଛା ଆଚ୍ଛା, ନା ଆପଣଙ୍କ ହିସାବରେ ବ୍ରଏଲର ଟା କଲର ଟା ଭଲ ଟିକେ, ମାନେ କାମ ବି କମ ଅଛି। କାମ ବି କମ ଆଉ ପଇସା ରୋଗ ଟିକେ ପ୍ରତିଷେଧକ ବି କମ ଅଛି। ଆମେ ସବୁ କ୍ଷେତ୍ରରେ ସୁବିଧା ପାଉଛୁ କଲର ବାର୍ଡ। କିନ୍ତୁ ବ୍ରଏଲର ଅଛି ଯେ ବ୍ରଏଲର ମାନେ କମ ଦିନରେ ବେଶୀ ପଇସା ବି ଆମେ ପାଇପାରୁଛୁ। କିନ୍ତୁ ତା ମୋର୍ଟାଲିଟି ଅଧିକା ରହୁଛି। ମୋର୍ଟାଲିଟି ଅଧିକା, ବ୍ରଏଲରରେ କଲର ବାର୍ଡରେ ଟିକେ କମ। ଗରମ ପାଇଁ ବି ତା ପାଇଁ। ଆପଣ ତ ଏଠି ଏତେ ବଡ ଫାର୍ମ, କୌଣସି ପଙ୍ଖା, ଏଇ ଯୋଉ ଟେବୁଲ ଫ୍ୟାନ୍ କିଛି ନାଇଁ। ଲାଗିବ? ନାଇଁ, ଫ୍ୟାନ୍ ଅଛି। ନାଇଁ ନାଇଁ, ଅଛି। ପାଣି ସ୍ପ୍ରିଙ୍କଲର ବି ଲାଗିଛି ଉପରେ, ପାଣି ବୁଲିବା ପାଇଁ ତାର ବି ସୁବିଧା କରିଛ ଖରା ପାଇଁ। ନା, କିନ୍ତୁ ଖରା ଟାଇମଟା କଲର ବାର୍ଡ ପାଇଁ ଟିକେ ଭଲ। ପାଇଁ ଟିକେ ଅଛି ସୁବିଧା। ହଁ, ବହୁତ ବହୁତ ଧନ୍ୟବାଦ ଭାଉଜ, thank you. ନମସ୍କାର।